ଆଜି ହେଉଛେ ଧନତେରସ୍, ସେଥିଲାଗି ସମ୍ବଲପୁରର ଭିନ୍ ଭିନ୍ ସୁନା ଦୋକାନରେ ଭିଡ଼ ଦେଖ୍ବାର୍ ଲାଗି ମିଳୁଛେ। କାହିଁକି ଧନତେରସ୍ ଦିନ କିଛି ସୁନା ରୂପାର ସାମଗ୍ରୀ ହଉ କି କେନ୍ସି ବି ସାମଗ୍ରୀ ଘରକେ ନେଲେ ମା ଲକ୍ଷ୍ମୀ ପ୍ରସନ୍ନ ହେଇଥିସନ୍ ବୋଲି ଯେନ୍ ପ୍ରଥା ରହିଛେ। ଦେଖିପାରୁଥିବେ ସମ୍ବଲପୁରର ଭିନ୍ ଭିନ୍ ଜୁଏଲର୍ସର ଚିତ୍ର ଦେଖଉଛୁ। ସମସ୍ତେ ଆସୁଛନ୍, କିଛି ନା କିଛି ସାମଗ୍ରୀ ଘିନିକରି ନେଉଛନ୍। କାହିଁକି ଯେନ୍ ଅଛେ ପ୍ରଥା ରହିଛେ ଯେ ଧନତେରସ୍ ଦିନ କିଛି ନା କିଛି ଘିନା କରି ନିଆଯାଇଥିସି। ଖାସ୍ କରି ଯେନ୍ ସୁନା ରୂପା ସାମଗ୍ରୀ ଅଛେ ସେଟା ନିଆଯାଇଥିସି। ସେଥିଲାଗି ଦେଖିପାରୁଥିବେ ଗ୍ରାହକ ମାନେ ବି ଆସୁଛନ୍, ବେଶ ଉତ୍ସାହିତ ଅଛନ୍। କାହିଁକି କୋଭିଡ଼ କଟକଣା ଲାଗି ଧନତେରସ୍ ବି ଫିକା ପଡ଼ିଥିଲା, ହେଲେ ଏଇ ବର୍ଷ ବେଶ ଧୁମଧାମରେ ପାଳନ କରାଯିବା। ଦେଖିପାରୁଥିବେ ସିଧାସଳଖ ଚିତ୍ର ଦେଖଉଛୁ ଯେ ଧନତେରସ୍ ଲାଗି ଯେନ୍ ବିଭିନ୍ନ ଜୁଏଲର୍ସ ଦୋକାନ ମାନେ ଅଛେ ସେନେ ଭିଡ଼ ଦେଖ୍ବାର୍ ଲାଗି ମିଳୁଛି। ଆଉ ଗ୍ରାହକ ମାନେ ବି ଆସୁଛନ୍, ବେଶ ସମସ୍ତଙ୍କର ଖୁସି ଅଛନ୍। କାହିଁକି ବେଶ ଧୁମଧାମରେ ଦିୱାଲୀ ତାର ସାଙ୍ଗେ ଧନତେରସ୍ ବି ସେଲିବ୍ରେଟ୍ କରିପାରୁଥିବେ। ଆଉ ସେଥିର୍ଲାଗି ଯେନ୍ ଜୁଏଲର୍ସ ମାନେ ବି ଅଛନ୍ ସେମାନେ ବି ତାଙ୍କର ନୂଆ ନୂଆ କଲେକ୍ସନ୍ ବି ଆଣିଛନ୍, ଆଉ ଗ୍ରାହକମାନଙ୍କର ଲାଗି ଭଲ ଅଫର୍ ବି ଆଣିଛନ୍। ପ୍ରତିକ୍ରିୟା ନେମା ଜଣେ ଗ୍ରାହକ ଅଛନ୍। ଆଜ୍ଞା, କେନ ଆସିଥିଲେ? ଆମେ ସାକିପଡ଼ା। ହଁ, ଘିନୁ ଘିନୁ ଦୋକାନ ତ ବହୁତ ବଢ଼ିଆ ଅଛେ। ଆଉ ସମ୍ବଲପୁର ଗୋଟେ ହେଉଛି ବେଷ୍ଟ ଦୋକାନଟା, ଦ୍ୱାରିକା ଦୋକାନ ବୋଲେ ଅଲ୍ ଓଡ଼ିଶା ସମସ୍ତେ ଜାଣୁଛନ୍। ନେଉଥିଲା ପ୍ରତିକ୍ରିୟା ବି ନେମା। କାଣା କାଣା ଅଫର ରଖିଛ? ଅଫର ଅଛେ ମେକିଂ ଚାର୍ଜରେ ଫ୍ଲାଟ୍ 20% ଡିସକାଉଣ୍ଟ ଅଛେ। ଗୋଲ୍ଡ କଏନ୍ ସିଲଭର କଏନ୍ ଫ୍ରି ଅଛେ। ସିଲଭରରେ ଆମର ଫ୍ଲାଟ୍ 50% ଡିସକାଉଣ୍ଟ ଅଛେ। ଆଉ ଡାଇମଣ୍ଡରେ ମେକିଂ ଚାର୍ଜରେ ଟୋଟାଲ ଫ୍ରି 100% ଫ୍ରି ଅଛେ। ଯଦି କହିମା କୋଭିଡ଼ କଟକଣା ଥିଲା 2 ବର୍ଷ ପୁରା ମାନେ ଫିକା ପଡ଼ି ଯାଇଥିଲା ସବୁ ଜିନିଷ, ଏଥର କେନ୍ତା ଦେଖୁଛନ୍, କେତେ ଗ୍ରାହକ ଆସୁଛନ୍? ନାଇଁ, ଏଇଟା ବହୁତ ବଢ଼ିଆ ଗ୍ରାହକ ଆଉଛନ୍, ଆଉ 2 ବର୍ଷ ପରେ ଏଇଟା ମାନେ ଭଲ ଏଇଟା ପରଚେଜ କରୁଛନ୍, ଭିଡ଼ ବି ଦେଖବାର୍କେ ମିଳୁଛେ, ଆଉ ବହୁତ ବଢ଼ିଆ ଚାଲିଛେ। ନିହାତି ପ୍ରତିକ୍ରିୟା ନେଉଥିଲା, ସମସ୍ତେ ବେଶ ଉତ୍ସାହିତ ଅଛନ୍। ଆଉ ସୁନା ରୂପାର ଅଳଙ୍କାର ମାନେ ବି ଘିନ୍ବାର୍ ଲାଗି ଆସୁଛନ୍, କାହିଁକି ଧନତେରସ୍ ଅଛେ ନିହାତି। ଆଉ ଯେହେତୁ ଏଥର ଦିୱାଲୀ ରାତି ପାହିଲେ ଦିୱାଲୀ ବି ଅଛେ, ସେଥିର୍ଲାଗି ସମସ୍ତେ ବେଶ ଉତ୍ସାହିତ ଅଛନ୍। କରୋନା କଟକଣା ବି ହଟିଯାଇଛେ, ସମସ୍ତେ କିଛି ନା କିଛି ସାମାନ ନିଜର ଘରର ଲାଗି ଘିନିକରି ନେଉଛନ୍, ଯେହେତୁ ଧନତେରସ୍ ଲାଗି। ଦେଖିପାରୁଥିବେ ସିଧାସଳଖ ରହିଛେ ସମ୍ବଲପୁରର ବିଭିନ୍ନ, ଖାଲି ଏଇ ଜାଗାରେ ନାହିଁ, ସବୁ ଜୁଏଲର୍ସ ଦୋକାନରେ ସେମ୍ ଚିତ୍ର ଦେଖ୍ବାର୍ ଲାଗି ମିଳୁଛେ। ଦେଖିପାରୁଥିବେ କିଛି ନା କିଛି ସାମଗ୍ରୀ ସମସ୍ତେ ଘିନ୍ବାର୍ ଲାଗି ନେଉଛନ୍। ଆଉ ଯଦି କହିମା ଯେନ୍ ଜୁଏଲର୍ସ ମାନେ ବି ରହିଛନ୍, ଗ୍ରାହକମାନଙ୍କର ମନପସନ୍ଦର ବିଭିନ୍ନ ପ୍ରକାରର ସବୁ ଜୁଏଲେରୀ ମାନେ ଆଣିଛନ୍, ଆଉ ସମସ୍ତେ ବେଶ ଭିଡ଼ ବି ହେଇଛନ୍। ଦେଖିପାରୁଥିବେ ଯେହେତୁ ଧନତେରସ୍ ଲାଗି ସମସ୍ତେ ଆସୁଛନ୍। କାଣା କହିବେ ମାଉସୀ, ଧନତେରସ୍ ଅଛେ? ଧନତେରସ୍ ଅଛି, କେନ୍ତା ଲାଗୁଛି? ଭଲ ଲାଗୁଛି। କାଣା ଘିନିଲେ ଆମେ ଘିଣିମୁ ଆମେ ଦୋକାନର? ନିହାତି ଦେଖିପାରୁଥିବେ ସିଧାସଳଖ ଚିତ୍ର ଦେଖାଉଥିଲୁ ଯେ ସମସ୍ତେ ବେଶ ଉତ୍ସାହିତ ଅଛନ୍, କାହିଁକି ଧନତେରସ୍ ଅଛି ଆଉ ରାତି ପାହିଲେ ଦିୱାଲୀ, ସେଥିର୍ଲାଗି ସମସ୍ତେ ବେଶ ଉତ୍ସାହ ଉଷ୍ଣା କିନି ଆସୁଛନ୍, ଆଉ ସୁନା ଦୋକାନରେ ସୁନା ଘିନୁଛନ୍। ସେଥିର୍ଲାଗି ସମ୍ବଲପୁରର ଭିନ୍ ଭିନ୍ ସୁନା ଦୋକାନମାନଙ୍କେ ଭିଡ଼ ଦେଖ୍ବାର୍ ଲାଗି ମିଳୁଛେ। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ଅଜିତ କର ସାଙ୍ଗେ ଶୁଭଶ୍ରୀ ବାରିକ ଆର୍ଗସ ନ୍ୟୁଜ୍।